ଯୁବତୀ ମାନଙ୍କ ପାଇଁ ପ୍ରାର୍ଥନା କରୁଛି। Yes, ପ୍ରଭୁ ପିଲାମାନଙ୍କର ଭବିଷ୍ୟତ କେବଳ ତୁମଠାରେ ରହିଛି। yes, Lord. ପ୍ରତ୍ୟେକ ପିଲାମାନଙ୍କୁ You're the ଆଶୀର୍ବାଦ living କର। God, my Father. You're ପ୍ରଭୁ ପଞ୍ଜାବମାନେ ପ୍ରାର୍ଥନା We are କରୁଛୁ। praying for the Punjab. ପଞ୍ଜାବମାନେ ପ୍ରାର୍ଥନା Yes, କରୁଛୁ। Lord. You bless the Punjab, my Father. ଝଡ଼ You ବର୍ଷାରେ rescue them, ପ୍ରଭୁ my ବାତ୍ୟା Father. ହୋଇ ପଞ୍ଜାବରେ Surrounding ଆଜି the ଅନେକ water, ପ୍ରଭୁ Lord. You're the living କଷ୍ଟ God. ପାଉଛନ୍ତି। Yes, Lord. ଜଳବନ୍ଦୀ ଅବସ୍ଥାରେ ରହି ଦୁଃଖ ପାଉଛନ୍ତି। Yes, Father. ପ୍ରଭୁ ପ୍ରାର୍ଥନା କରୁଛୁ Yes, you ପଞ୍ଜାବ rescue them, my Father. ପ୍ରଭୁ You ଯେଉଁମାନେ send your ବର୍ତ୍ତମାନ angels. ଜଳବନ୍ଦୀ ଅବସ୍ଥାରେ ରହି Yes. ବାତ୍ୟାରେ ରହି There ପ୍ରଭୁ no foods, no shelter, ଖାଇବାକୁ no clothes, ରହିବାକୁ my Lord. ପିନ୍ଧିବାକୁ ଏପରି Yes, କଷ୍ଟ Lord. ପାଉଛନ୍ତି। ଆଜି Yes. ଅନେକଙ୍କ ପ୍ରାଣ ଚାଲି ଯାଉଛି। ପ୍ରଭୁ ସେମାନଙ୍କ ଜୀବନରେ ତୁମେ ଶାନ୍ତି ସ୍ୱାନ୍ତନା ଦିଅ। ଏହା ଦ୍ୱାରା ଯେପରି ଅନ୍ୟମାନେ ବୁଝିବାକୁ ପାରିବେ ପ୍ରଭୁ ତୁମେ କେବଳ ସତ୍ୟ ଈଶ୍ୱର। ପ୍ରଭୁ ସେମାନଙ୍କର ଆଶ୍ଚର୍ଯ୍ୟ କର୍ମ ତୁମେ ସାଧନ କର। Yes, Hallelujah, God. praise the Lord. Hallelujah, praise the Lord. Hallelujah. Hallelujah, praise the Lord. ଆଜିର ଉପାସନାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ ତୁମକୁ ଭୟ କରି ସେବା କରିବାକୁ ଦିଅ। ପ୍ରଭୁ ପ୍ରାର୍ଥନା କରୁଛୁ Yes, God. ଯେଉଁମାନେ ଅସୁସ୍ଥ ଗ୍ରାମରେ ବାହାରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ତୁମେ ସ୍ପର୍ଶ କର, ସୁସ୍ଥତା ଦିଅ। ଗୌରବ ପୂଜା ପ୍ରଶଂସା ସ୍ତୁତି ବନ୍ଦନା କେବଳ ତୁମକୁ ଦେଇ এই সমস্ত ধন্যবাদ রূপক নৈবেদ্য প্রার্থনা শীঘ্র জগতর বিচার କରିବାକୁ ଆସୁଥିବା বিচারকର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।